ଭାଇ ଭାଇ ବାପା ମା ଆମକୁ କେତେ କଷ୍ଟରେ ଜନ୍ମ ଦିଅନ୍ତି ନାଇଁ, କିନ୍ତୁ ଆମେ ଜନ୍ମ ହେଇସାରିକି ବି ଆମେ ସେମାନଙ୍କୁ ବହୁତ କଷ୍ଟ ଦେଇଥାଉ। ସେମାନେ ସବୁ ଜାଗା ସହିକି ପୁଣି ଆମକୁ କୋଳେଇ ନିଅନ୍ତି। ସେମାନେ ଦିନ ରାତି ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆମର ପେଟର ଭୋକ ମରିବା ପାଇଁ କୌଣସି ନା କୌଣସି ହକ୍ ଦେଇକି ପିଲାର ପେଟକୁ ପୂରେଇ ଦିଏ, କିନ୍ତୁ ସେମାନେ ଖାଆନ୍ତିନି କେବେ। କିନ୍ତୁ ଆମେ ପୁଅ ଝିଅ ମାନେ କେବେ ବୁଝୁନୁ କି ବାପା ମା ଆମକୁ ଏତେ କଷ୍ଟରେ ଆମକୁ ଜନ୍ମ ଦେଇକି ଏତେ ବଡ଼ କରିସାରିଲା ପରେ, କିନ୍ତୁ ଆମେ ବଡ଼ ହେଇସାରିଲା ପରେ ସେଇ ବାପା ମାଙ୍କୁ ବାଡ଼େଇ ଥାଉ, ନହେଲେ ଗୁଇଠା ମାରୁ, ନହେଲେ କୋଉଠି ବୃଦ୍ଧା ଆଶ୍ରମ ଯାଇକି ଛାଡ଼ିଦବୁ। ଭାଇ ମୁଁ ଗୋଟେ ଗରିବ ଘରର ପିଲା, ମୁଁ ଜାଣିଛି ବାପା ମା ଆମ ପାଇଁ କେତେ କଷ୍ଟ କରୁଛନ୍ତି। ଆଉ ସବୁ ଗରିବ ଘରର ପିଲା ବି ଜାଣିଛନ୍ତି କି ବାପା ମା ଆମ ପାଇଁ କେତେ କଣ ପରିଶ୍ରମ କରୁଛନ୍ତି। ଆଉ ତ ଅନ୍ୟ କଥା ମୁଁ ତ ଜାଣିନି, କିନ୍ତୁ ଆମ ଗରିବ ଘରର ପିଲାମାନେ ହିଁ ଜାଣିଥିବେ। ଆଉ ଆମେ ବି ଗରିବ ଘରର ପିଲା ଏତେ ପୁରା ତଳକୁ ଖସି ଯାଉ କି ଆମେ ଅନ୍ୟର ଦେଖିକି କି କୋଉ ବାପା ମା ମତେ ଗାଡ଼ି ଦରକାର, ମା ମତେ ଗାଡ଼ି ଦରକାର, ମୋବାଇଲ ଦରକାର, କିନ୍ତୁ ସେମାନଙ୍କର କଷ୍ଟ ଆମେ କେବେ ବୁଝୁନୁ। ସେମାନେ କେମିତି କାମ କରିକି କେମିତି ପରିଶ୍ରମ କରିକି ଆମକୁ ଦଉଛେ ଆମେ କିଏ ଜାଣୁନୁ। ମୁଁ ଆପଣମାନଙ୍କୁ ଗୋଟେ ରିଏଲ ପୁରା ବାପା ମାଙ୍କର ପରିଶ୍ରମଟା ମୁଁ ତମମାନଙ୍କୁ ଆଜି ଦେଖେଇବି। ମୋ ବାପା ମା କେମିତି ପରିଶ୍ରମ କରୁଛନ୍ତି ଆପଣମାନଙ୍କୁ ପୁରା ରିଏଲରେ ଦେଖେଇବି। ବାପା ମା ଆମ ପାଇଁ କେତେ ପରିଶ୍ରମ କରି କେତେ କଣ ନ କରୁଛନ୍ତି। ଚାଲ ମୁଁ ତମମାନଙ୍କୁ ସେଇ ବାପା ମା ପାଖକୁ ମୁଁ ନେଇକି ଯିବି। ଦେଖିଲ ତ ଭାଇ, ବାପା ମା ଆମକୁ କେତେ କଷ୍ଟ କରିକି କେତେ ପରିଶ୍ରମ କରିକି ଆମକୁ ଦି ମୁଠା ଖାଇବାକୁ ଦଉଛନ୍ତି, କିନ୍ତୁ ଆମେ କେହି ବୁଝୁନୁ। ଆମେ ସେଇ ଅନ୍ୟର ଦେଖିକି ଗାଡ଼ି ଘୋଡ଼ା ସବୁ ଆମେ ମାଗୁଛୁ, କିନ୍ତୁ ତାଙ୍କେ କ୍ଷୀର ପାଣି ଗାଡ଼ି ଆମକୁ ଦିଅନ୍ତି। ତାଙ୍କେ ଦିଅନ୍ତି ସବୁ କିଛି, ଆମେ ଯାହା ମାଗିଲେ ବି ସେମାନେ ଦିଅନ୍ତି। ନିଜର ଝାଳ ନିଜର ପାଟିରେ ପଶିକି ବି ମଧ୍ୟ ସେମାନେ ଆମ ପାଇଁ ସବୁ କିଛି ଆଣିକି ଦିଅନ୍ତି, କିନ୍ତୁ ଆମେ କିଏ ବୁଝୁନି। ସେଇଥିପାଇଁ କହୁଛି ଭାଇମାନେ କି ଭଉଣୀମାନେ ହଉ, ବାପା ମାଙ୍କର କେବେ ସ୍ୱପ୍ନକୁ ଗୋଡ଼ରେ ଆଡ଼େଇ ଦିଅନ୍ତି।